ହାଇ ଫ୍ରେଣ୍ଡ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ 2019 ଇଲେକ୍ସନ୍ ପାଇଁ ବିଜେଡ଼ି ବିଜୁ ଜନତା ଦଳ ତା'ର ବିଧାନସଭା ପ୍ରାର୍ଥୀଙ୍କ ନାଁ ପ୍ରାୟତଃ ଘୋଷଣା କରିସାରିଛି। 147 ଆସନ ପାଇଁ ପ୍ରାୟତଃ ନାଁ ଘୋଷଣା କରିସାରିଛି। ଏ ଭିଡ଼ିଓରେ ଆମେ ଦେଖିନେବା କି 147 ଆସନ ପାଇଁ କିଏ କେଉଁଠାରୁ ନିର୍ବାଚନ ଲଢ଼ୁଛନ୍ତି, ତା ସହିତ ସେମାନେ କେଉଁ ବର୍ଗର ଅଟନ୍ତି। ଏ ଭିଡ଼ିଓରେ ଆମେ କ୍ଲିୟର୍ ହୋଇଯିବା ଟୋଟାଲ୍ ଅଲ୍ ଓଡ଼ିଶାର ଯିଏ ଯେଉଁଠାରୁ ନିର୍ବାଚନ ଲଢ଼ୁଛନ୍ତି। ଏ ଭିଡ଼ିଓରେ ଆପଣ ଦେଖିପାରିବେ କେଉଁ କେଉଁଠାରୁ ନିର୍ବାଚନ ଲଢ଼ୁଛନ୍ତି, 147 ବିଧାନସଭା ପ୍ରାର୍ଥୀଙ୍କ ନାମ ଦେଖିନେବା। ତ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିନେବା 147 ବିଧାନସଭା ପ୍ରାର୍ଥୀ ଏବଂ ସେମାନେ କେଉଁ ବର୍ଗର ଏବଂ କେଉଁଠାରୁ ନିର୍ବାଚନ ଲଢ଼ୁଛନ୍ତି। ପ୍ରଥମେ ଆରମ୍ଭ କରିନେବା କି ପଦ୍ମପୁରରୁ, ପଦ୍ମପୁରରୁ ହେଉଛନ୍ତି ସାଧାରଣ ବିଜୟ ରଞ୍ଜନ ସିଂ ବିହାର, ବିଜୟପୁରରୁ ହେଉଛନ୍ତି ସାଧାରଣ ନବୀନ ପଟ୍ଟନାୟକ, ବରଗଡ଼ରୁ ସାଧାରଣ ଦେବେଶ ଆଚାର୍ଯ୍ୟ, ଅତବିରାରୁ ହେଉଛନ୍ତି ଦଳିତ ସ୍ନେହାଙ୍ଗୀନ ଛୁରିଆ, ଭଟାଲିରୁ ହେଉଛନ୍ତି ସାଧାରଣ ସୁଶାନ୍ତ ସିଂ, ବ୍ରଜରାଜନଗରରୁ ହେଉଛନ୍ତି ସାଧାରଣ କିଶୋର କୁମାର ମହାନ୍ତି, ଝାରସୁଗୁଡ଼ାରୁ ହେଉଛନ୍ତି ସାଧାରଣ ନବକିଶୋର ଦାସ, ତଲସରାରୁ ହେଉଛନ୍ତି ଆଦିବାସୀ ଷ୍ଟିଫେନ୍ ସୋରେନ, ସୁନ୍ଦରଗଡ଼ରୁ ହେଉଛନ୍ତି ଆଦିବାସୀ ଜୋସେଫ କୁମାର ସିଂ, ବୀରମିତ୍ରପୁରରୁ ହେଉଛନ୍ତି ଆଦିବାସୀ ମକୁଲ ଏକାକା, ରଘୁନାଥପୁରରୁ ହେଉଛନ୍ତି ଦଳିତ ସୁବ୍ରତ ତରାଇ, ଏବଂ ରାଉରକେଲାରୁ ହେଉଛନ୍ତି ସାଧାରଣ ଶାରଦ ପ୍ରସାଦ ନାୟକ, ରାଜରଙ୍ଗପୁରରୁ ହେଉଛନ୍ତି ଆଦିବାସୀ ମଙ୍ଗଳା କିଷାନ, ବଣାଇରୁ ହେଉଛନ୍ତି ଆଦିବାସୀ ରଞ୍ଜିତ କିଷାନ, କୁଚିଣ୍ଡାରୁ ହେଉଛନ୍ତି ଆଦିବାସୀ କିଶୋର ନାୟକ, ରେଙ୍ଗାଲିରୁ ହେଉଛନ୍ତି ଦଳିତ ରୀନା ତନ୍ତି, ସମ୍ବଲପୁରରୁ ହେଉଛନ୍ତି ସାଧାରଣ ରାସେଶ୍ୱରୀ ପ୍ରାଣୀଗ୍ରାହୀ, ଏବଂ ରେଡ଼ାଖୋଲରୁ ହେଉଛନ୍ତି ସାଧାରଣ ରୋହିତ ପୂଜାରୀ, ଦେବଗଡ଼ରୁ ହେଉଛନ୍ତି ସାଧାରଣ ଯେଉଁଟାକି ଘୋଷଣା ହୋଇନାହିଁ, ତେଲକୋଇରୁ ହେଉଛନ୍ତି ଆଦିବାସୀ ପ୍ରେମାନନ୍ଦ ନାୟକ, ଘସିପୁରରୁ ହେଉଛନ୍ତି ସାଧାରଣ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁରରୁ ହେଉଛନ୍ତି ସାଧାରଣ ଭାଗିରଥୀ ସେଠୀ, ପାଟନାରୁ ହେଉଛନ୍ତି ଆଦିବାସୀ ଜଗନ୍ନାଥ ନାୟକ, ତ କେନ୍ଦୁଝରରୁ ହେଉଛନ୍ତି ସାଧାରଣ ମାଧବ ସର୍ଦ୍ଦାର, ଚମ୍ପୁଆରୁ ହେଉଛନ୍ତି ସାଧାରଣ ଯେଉଁଟାକି ଘୋଷଣା ହୋଇନି, ଯଶୀପୁରରୁ ହେଉଛନ୍ତି ଆଦିବାସୀ ଗୋଲକ ବିହାର ନାୟକ, ସାରସକଣାରୁ ହେଉଛନ୍ତି ଆଦିବାସୀ ଅମର ସିଂ ଟୁଡ଼ୁ, ରାଇରଙ୍ଗପୁର ଯେଉଁଟାକି ଆଦିବାସୀ ଘୋଷଣା ହୋଇନାହିଁ, ବାଙ୍ଗିରିପୋଷିରେ ଆଦିବାସୀ ସୁଦାମ ମାରାଣ୍ଡି, କରଞ୍ଜିଆରୁ ହେଉଛନ୍ତି ଆଦିବାସୀ ବସନ୍ତ ହେମ୍ରମ, ଉଦଳାରୁ ହେଉଛନ୍ତି ଆଦିବାସୀ ଶ୍ରୀନାଥ ସୋରେନ, ବଡ଼ସାହିରୁ ହେଉଛନ୍ତି ଦଳିତ ବୃନ୍ଦାବନ ଦାସ, ବାରିପଦାରୁ ହେଉଛନ୍ତି ଆଦିବାସୀ ଘୋଷଣା ହୋଇନାହିଁ, ଏବଂ ମେରଡ଼ାରୁ ହେଉଛନ୍ତି ସାଧାରଣ ଘୋଷଣା ହୋଇନାହିଁ, ଜଳେଶ୍ୱର ହେଉଛନ୍ତି ସାଧାରଣ ଅଶ୍ୱିନୀ କୁମାର ପାତ୍ର, ଭୋଗରାଇରୁ ହେଉଛନ୍ତି ସାଧାରଣ ଅନନ୍ତ ଦାସ, ବସ୍ତାରୁ ହେଉଛନ୍ତି ସାଧାରଣ ଯେଉଁଟାକି ଘୋଷଣା ହୋଇନାହିଁ, ବାଲେଶ୍ୱରରୁ ହେଉଛନ୍ତି ସାଧାରଣ ଜୀବନ ପ୍ରଦୀପ ଦାସ, ରେମୁଣାରୁ ହେଉଛନ୍ତି ଦଳିତ ସୁଧାଂଶୁ ଶେଖର ପରିଡ଼ା, ନୀଳଗିରିରୁ ହେଉଛନ୍ତି ସାଧାରଣ ସନ୍ତୋଷ ଖଟୁଆ, ସୋରୁରୁ ହେଉଛନ୍ତି ଦଳିତ ପ୍ରଶୁରାମ ଧଡ଼ା, ସେମୁଳିଆରୁ ହେଉଛନ୍ତି ସାଧାରଣ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭଣ୍ଡାରୀପୋଖରୁ ହେଉଛନ୍ତି ସାଧାରଣ ପ୍ରଫୁଲ୍ଲ ସାମଲ, ଭଦ୍ରକରୁ ହେଉଛନ୍ତି ସଞ୍ଜୀବ ମଲ୍ଲିକ, ବାସୁଦେବପୁରରୁ ହେଉଛନ୍ତି ସାଧାରଣ ବିଷ୍ଣୁଦତ୍ତ ରାଉତରାୟ, ଧାମନଗରରୁ ହେଉଛନ୍ତି ଦଳିତ ରାଜେନ୍ଦ୍ର ଦାସ, ଚାନ୍ଦବାଲିରୁ ହେଉଛନ୍ତି ସାଧାରଣ ବ୍ରହ୍ମକେଶ ରାୟ, ବେଞ୍ଝାରପୁରରୁ ହେଉଛନ୍ତି ଦଳିତ ପ୍ରମିଳା ମଲ୍ଲିକ, ବରୀରୁ ହେଉଛନ୍ତି ସାଧାରଣ ଯେଉଁଟାକି ଘୋଷଣା ହୋଇନାହିଁ, ବଡ଼ଚଣାରୁ ହେଉଛନ୍ତି ସାଧାରଣ ଅମର ପ୍ରସାଦ ଶତପଥୀ, ଧର୍ମଶାଳାରୁ ହେଉଛନ୍ତି ସାଧାରଣ ପ୍ରଣବ ବଳବନ୍ତର ରାୟ, ଯାଜପୁରରୁ ହେଉଛନ୍ତି ସାଧାରଣ ଘୋଷଣା ହୋଇନାହି�ଁ, ଏବଂ କୋରାଇରୁ ମଧ୍ୟ ସାଧାରଣ ଯେଉଁଟାକି ଘୋଷଣା ହୋଇନାହିଁ, ସୁକିନ୍ଦାରୁ ହେଉଛନ୍ତି ସାଧାରଣ ପ୍ରୀତିରଞ୍ଜନ ଘଡ଼ାଇ, ଢେଙ୍କାନାଳରୁ ହେଉଛନ୍ତି ସାଧାରଣ ସୁଧୀର କୁମାର ସାମଲ, ହିନ୍ଦୋଳରୁ ହେଉଛନ୍ତି ଦଳିତ ସୀମାରାଣୀ ନାୟକ, କାମାକ୍ଷାନଗରରୁ ହେଉଛନ୍ତି ସାଧାରଣ ପ୍ରଫୁଲ୍ଲ କୁମାର ମଲ୍ଲିକ, ପର୍ଜଙ୍ଗାରୁ ହେଉଛନ୍ତି ସାଧାରଣ ଡକ୍ଟର ନୃସିଂହ ଚରଣ ସାହୁ, ପାଲହଡ଼ାରୁ ହେଉଛନ୍ତି ସାଧାରଣ ଯେଉଁଟାକି ଘୋଷଣା ହୋଇନାହିଁ, ତାଳଚେର ସାଧାରଣ ବ୍ରଜକିଶୋର ପ୍ରଧାନ, ଅନୁଗୁଳରୁ ହେଉଛନ୍ତି ସାଧାରଣ ରଜନୀକାନ୍ତ ସିଂ, ଛେଣ୍ଡିପଦାରୁ ହେଉଛନ୍ତି ଦଳିତ ସୁଶାନ୍ତ କୁମାର ବେହେରା, ଆଠମଲ୍ଲିକରୁ ସାଧାରଣ ଯେଉଁଟାକି ଘୋଷଣା ହୋଇନାହିଁ, ବିରଜ ମହାରାଜପୁର ରହୁଛନ୍ତି ଦଳିତ ପଦ୍ମନାଭ ବେହେରା, ସୋନପୁରରୁ ହେଉଛନ୍ତି ସାଧାରଣ ନିରଞ୍ଜନ ପୂଜାରୀ, ଲୋଇସିଙ୍ଗାରୁ ହେଉଛନ୍ତି ଦଳିତ ପ୍ରଦୀପ ବେହେରା, ପାଟନାଗଡ଼ରୁ ହେଉଛନ୍ତି ସାଧାରଣ ରାଜେଶ ମୋହର, ବଲାଙ୍ଗୀରରୁ ହେଉଛନ୍ତି ସାଧାରଣ ଅର୍କେଶ ନାରାୟଣ ସିଂହଦେଓ, ଟେଟଲାଗଡ଼ରୁ ହେଉଛନ୍ତି ସାଧାରଣ ଟୁକୁନି ସାହୁ, କଣ୍ଟାବାଞ୍ଜିରୁ ହେଉଛନ୍ତି ସାଧାରଣ ଅଜୟ ଦାସ, ନୂଆପଡ଼ାରୁ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆ, ଖରିଆଳରୁ ହେଉଛନ୍ତି ସାଧାରଣ ଲମ୍ବୋଦର ନିଆଲ, ଉମରକୋଟରୁ ହେଉଛନ୍ତି ଆଦିବାସୀ ସୁମାସ ଗଣ୍ଡୋ, ଝରିଗାଁରୁ ହେଉଛନ୍ତି ଆଦିବାସୀ ପ୍ରକାଶ ଚନ୍ଦ୍ର ମାଝି, ନବରଙ୍ଗପୁର ହେଉଛନ୍ତି ଆଦିବାସୀ ସର୍ବେଶ୍ୱର ପ୍ରଧାନ, ଡାବୁଗାଁରୁ ହେଉଛନ୍ତି ଆଦିବାସୀ ମନୋହର ରାନ୍ଧାରୀ, ଲାଞ୍ଜିଗଡ଼ ହେଉଛନ୍ତି ଆଦିବାସୀ ପ୍ରଦୀପ କୁମାର ନିଶାରୀ, ଜୁନାଗଡ଼ ହେଉଛନ୍ତି ଆଦିବାସୀ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ହେଉଛନ୍ତି ସାଧାରଣ ମସୁଦୀ ବାଗ, ଭବାନୀପାଟଣାରୁ ହେଉଛନ୍ତି ଦଳିତ ଦୁଷ୍ମତ ନାୟକ, ନର୍ଲାରୁ ହେଉଛନ୍ତି ସାଧାରଣ ଭୂପିନ୍ଦର ସିଂ, ପାଲିଗୁଡ଼ାରୁ ହେଉଛନ୍ତି ଆଦିବାସୀ ଚକ୍ରଧର କୁଆଁର, ଜି ଉଦୟଗୁରୁ ହେଉଛନ୍ତି ଆଦିବାସୀ ସାଲୁଗା ପ୍ରଧାନ, ଫୁଲବାଣୀରୁ ହେଉଛନ୍ତି ଆଦିବାସୀ ଅଙ୍ଗଦ କୁଆଁର, କଣ୍ଟାମାଳରୁ ହେଉଛନ୍ତି ସାଧାରଣ ମହିଧର ରଣା, ବୌଦ୍ଧରୁ ହେଉଛନ୍ତି ସାଧାରଣ ପ୍ରଦୀପ କୁମାର ଆମୋଦ,
ବଡ଼ମ୍ବାର ହେଉଛନ୍ତି ସାଧାରଣ ଦେବୀପ୍ରସାଦ ମିଶ୍ର, ବାଙ୍କୀରୁ ହେଉଛନ୍ତି ସାଧାରଣ ଦେବୀରଞ୍ଜନ ତ୍ରିପାଠୀ, ଆଠଗଡ଼ରୁ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, କଟକ ବାରବାଟୀରୁ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ଚୌଦ୍ୱାର କଟରୁ ସାଧାରଣ ସୌଭିଶ ବିଶ୍ୱାଳ, ନିଆଳି ଦଳିତ ପ୍ରମୋଦ ମଲ୍ଲିକ, କଟକ ସଦର ହେଉଛନ୍ତି ଦଳିତ ଚନ୍ଦ୍ରସାରଥୀ ବେହେରା, ସାଲେପୁରରୁ ସାଧାରଣ ପ୍ରଶାନ୍ତ ବେହେରା, ମାହାଙ୍ଗାରୁ ସାଧାରଣ ପ୍ରତାପ କୁମାର ଜେନା, ପାଟକୁରାରୁ ସାଧାରଣ ଦେବପ୍ରକାଶ ଅଗ୍ରୱାଲ, କେନ୍ଦ୍ରାପଡ଼ାରୁ ଦଳିତ ଘୋଷଣା ହୋଇନାହିଁ ଆଳି ସାଧାରଣ ପ୍ରତାପ କେଶରୀ ଦେବ, ରାଜନଗର ସାଧାରଣ ଧ୍ରୁବ ସାହୁ, ମହାକାଳପଡ଼ା ସାଧାରଣ ଅତନୁ ସବିଶେଷ ନାୟକ, ପାରାଦୀପ ସାଧାରଣ ସମ୍ବିତ ରାଉତରାୟ, ତିର୍ତ୍ତୋଲ ଦଳିତ ବିଷ୍ଣୁ ଦାସ, ବାଲିକୁଦା ଏରସମା ସାଧାରଣ ରଘୁନାଥ ଦାସ, ଜଗତସିଂହପୁର ସାଧାରଣ ପ୍ରଶାନ୍ତ ମୁଦୁଲି, କାକଟପୁର ଦଳିତ ସୁରେନ୍ଦ୍ର ସେଠି, ନିମାପଡ଼ାର ସାଧାରଣ ସମୀର ଦାସ, ପୁରୀ ସାଧାରଣ ମହେଶ୍ୱର ମହାନ୍ତି, ବ୍ରହ୍ମଗିରି ସାଧାରଣ ସଞ୍ଜୟ ଦାସ ବର୍ମା, ସତ୍ୟବାଦୀ ସାଧାରଣ ଉମାକାନ୍ତ ସାମନ୍ତରାୟ, ପିପିଲିରୁ ସାଧାରଣ ପ୍ରଦୀପ ମହାରଥୀ, ଜୟଦେବରୁ ଘୋଷଣା ହୋଇନାହିଁ, ଭୁବନେଶ୍ୱର ମଧ୍ୟ ମଧ୍ୟ ଘୋଷଣା ହୋଇନାହିଁ, ଭୁବନେଶ୍ୱର ଉତ୍ତର ଘୋଷଣା ହୋଇନାହିଁ, ଭୁବନେଶ୍ୱର ଏକରାମ ରହୁଛନ୍ତି ଚନ୍ଦ୍ର ଅଶୋକ ଚନ୍ଦ୍ର ପଣ୍ଡା, ଜଟଣୀ ରହୁଛନ୍ତି ସାଧାରଣ ବିଭୂତି ବଳବନ୍ତ ରାୟ, ବେଗୁନିଆରୁ ସାଧାରଣ ଘୋଷଣା ହୋଇନାହିଁ, ଖୋର୍ଦ୍ଧା ମଧ୍ୟ ସାଧାରଣ ଘୋଷଣା ହୋଇନାହିଁ, ଚିଲିକା ମଧ୍ୟ ସାଧାରଣ ଘୋଷଣା ହୋଇନାହିଁ, ରଣପୁର ସତ୍ୟନାରାୟଣ ପ୍ରଧାନ, ଖଣ୍ଡପଡ଼ାରୁ ହେଉଛନ୍ତି ସାଧାରଣ ଘୋଷଣା ହୋଇନାହିଁ, ଦଶପଲ୍ଲାରୁ ହେଉଛନ୍ତି ଦଳିତ ରମେଶ ବେହେରା, ନୟାଗଡ଼ରୁ ସାଧାରଣ ଅରୁଣ କୁମାର ସାହୁ, ଭଞ୍ଜନଗରରୁ ସାଧାରଣ ବିକ୍ରମ କେଶରୀ ଆରୁଖ, ଓଲସରା ସାଧାରଣ ଶ୍ରୀକାନ୍ତ ସାହୁ, କବି ସୂର୍ଯ୍ୟନଗର ହେଉଛନ୍ତି ସାଧାରଣ ଲତିକା ପ୍ରଧାନ, ଖଲ୍ଲିକୋଟ ରହୁଛନ୍ତି ଦଳିତ କେକେ ସୂର୍ଯ୍ୟମଣି ବୈଦ୍ୟ, ଛତ୍ରପୁର ରହୁଛନ୍ତି ଦଳିତ ସୁବାଷ ଚନ୍ଦ୍ର ବେହେରା, ଆସ୍କାରୁ ସାଧାରଣ ମଞ୍ଜୁଳା ସ୍ୱାଇଁ, ସୋରଡ଼ା ରହୁଛନ୍ତି ସାଧାରଣ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାନାକମୁଣ୍ଡି ସାଧାରଣ ନନ୍ଦିନୀ ଦେବୀ, ହିଞ୍ଜିଲି ରହୁଛନ୍ତି ସାଧାରଣ ନବୀନ ପଟ୍ଟନାୟକ, ଗୋପାଳପୁରରୁ ସାଧାରଣ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁରରୁ ସାଧାରଣ ବିକ୍ରମ ପଣ୍ଡା, ଦିଗପହଣ୍ଡିରୁ ସାଧାରଣ ସୂର୍ଯ୍ୟନାରାୟଣ ପାତ୍ର, ଚିଟିକିରୁ ସାଧାରଣ ଉଷା ଦେବୀ, ମୋହନା ରହୁଛନ୍ତି ଆଦିବାସୀ ପୂର୍ଣ୍ଣବାସୀ ନାୟକ, ପାରଳାଖେମୁଣ୍ଡିରୁ ହେଉଛନ୍ତି ସାଧାରଣ କଲ୍ୟାଣୀ ଗଜପତି, ଗୁଣୁପୁର ରହୁଛନ୍ତି ଆଦିବାସୀ ରଘୁନାଥ ଗମାଙ୍ଗ, ବିଷମକଟକରୁ ଆଦିବାସୀ ଜଗନ୍ନାଥ ସାରକା, ରାୟଗଡ଼ ରହୁଛନ୍ତି ଆଦିବାସୀ ଲାଲବିହାରୀ ହେମାରିକା, ଲକ୍ଷ୍ମୀପୁର ରହୁଛନ୍ତି ଆଦିବାସୀ ପ୍ରଭୁଜାନୀ, କୋଟପଡ଼ା ରହୁଛନ୍ତି ଆଦିବାସୀ ପଦ୍ମିନୀ ଦିଆନ, ଜୟପୁର ରହୁଛନ୍ତି ସାଧାରଣ ରବିନାରାୟଣ ନନ୍ଦ, କୋରାପୁଟ ରହୁଛନ୍ତି ଦଳିତ ରଘୁରାମ ପଡ଼ାଲ, ପଟ୍ଟାଙ୍ଗୀରୁ ହେଉଛନ୍ତି ଆଦିବାସୀ ପ୍ରୀତମ ପାଢ଼ୀ, ମାଲକାନଗିରିରୁ ହେଉଛନ୍ତି ଆଦିବାସୀ ମୁକୁନ୍ଦ ସୋଦି, ଚିତ୍ରକୁଣ୍ଡାରୁ ହେଉଛନ୍ତି ଆଦିବାସୀ ପୂର୍ଣ୍ଣଚନ୍ଦ୍ର ବାକା। ତ ଆଶା କରୁଛି ଆପଣ ବିଜେଡ଼ିର ଅଲ୍ କ୍ୟାଣ୍ଡିଡ଼େଟ୍ ML କ୍ୟାଣ୍ଡିଡ଼େଟ୍ ଯେତେ ବି ଅଛନ୍ତି ଆପଣ ସମସ୍ତଙ୍କ ନାଁ ଜାଣିପାରିଥିବେ, ଆଉ ଯେତେ ବି ଘୋଷଣା ହୋଇନି ଯଦି ବି ଯେତେବେଳେ ଘୋଷଣା ହେବ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇଆସିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।